ଦେଖୁଥିବେ କେମିତି ମାପରେ ହେଉଛି କଲର୍ ଚାଲିଛି, ଆ ଉପରକୁ ଅଲଗା କଲର୍ ଚାଲିବ। ଆମ କଲର୍ ଆମ ମିସ୍ତ୍ରୀ ଆମର କରୁଛନ୍ତି କେତେ ପରିଶ୍ରମ। ଏପଟ ସାଇଡ଼ ବି ହେବ, ସମ୍ପୂର୍ଣ୍ଣ ହେଇସାରିଲା ପରେ ଆପଣଙ୍କୁ ଦେଖିବା। ଏଠି ଆମର ଗୁଗୁଲୁ ପାପାଲ କ୍ରିଷ୍ଣା କ'ଣ ଖେଳ ଚାଲିଛି ଏଠି ଦେଖିବେ। ଦେଖ ମନେ ଥିବ ଆପଣମାନଙ୍କ ପାଇଁ ଛୋଟବେଳୁ ଖେଳ କେମିତି ଖେଳ ହୁଏ। ଏଇଟା ଯିଏ ଗୋଡ଼େଇବ ସିଏ ବାଲି ବସାଟାକୁ ଦେଖିବ। କିଏ ଜିତିବ ତମ ଭିତରେ ଦୁଇ ଜଣ କିଏ ଜିତିବ? ତମକୁ ଦଉଛି, ତମକୁ ଦଉଛି। ଘରର କାମ ଚାଲୁ ଚାଲୁ ଦେଖନ୍ତୁ କେତେ ଯାଏ ଆମର କଲର୍ କାମ ଚାଲିଲା। ଏଇଠୁ ଷ୍ଟାର୍ଟ ହେଲା, ସମ୍ପୂର୍ଣ୍ଣ କଲର୍ କାମ ହେଇସାରିଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖିବୁ କେତେ କଲର୍ କାମ ଆମର ଚାଲିଛି। ଆପରେ କହୁଛନ୍ତି କେଉଁ କଲର୍ କହୁଥିଲେ ଆପରେ ଦେବା ପାଇଁ? ଆପରେ କେଉଁ କଲର୍ ଦେବା ପାଇଁ? ଲାଲ କଲର୍ ଆପରେ ଦିଆଯିବ। ଫିନିସିଂ ହେଇସାରିଲା ପରେ ଆପଣ ଦେଖିବେ। ଆଉ ତୋଳେ ନାହିଁ ଅନୁଛେଦ ମତ ଆମେ ଦେଇଦବା ହେଇ ଝରକା ଝରକା ଦେଇଦବା
Mm-hmm.